ଏବେ ମୁଁ ଗାଜରରେ ଗୋଟେ ଏମିତି ଜିନିଷ ବନେଇବି, ଯେଉଁ ଛୁଆମାନେ ଗାଜର ଖାଇବାକୁ ଜମା ପସନ୍ଦ କରୁନଥିବେ, ସେମାନେ ଆକୁ ଖାଇବାକୁ ପୁରା ଜିଦ୍ କରିବେ। ଫାଷ୍ଟ ଆମେ ଗାଜରକୁ କାଟିକି ତାକୁ ଭଲ ଭାବରେ ଧୋଇକି ତାକୁ ଟିକେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ତାକୁ ଭଲ ଭାବରେ ଛାଣିକି ତା ଜୁସ୍ ଗୁଡାକ ଅଲଗା କରିଦେବା। ତାପରେ ଆମେ ଏଥିରେ ହାଫ୍ ବାଉଲ କର୍ନଫ୍ଲୋର ଦେବା। ଏବେ ଆମେ ଆକୁ ଚାମଚରେ ଭଲ ଭାବେ ମିକ୍ସ କରିଦେବା। ଆଉ ତାପରେ ଆମେ ଗୋଟେ କଡ଼େଇ ବା ପ୍ୟାନରେ ଟିକେ ପାଣି ପକାଇବା ଆଉ ତା ଦେହରେ ଗୋଟେ ବାଉଲ ଚିନି ପକାଇବା। ମୁଁ ଏଠି ଗୋଟେ ବାଉଲ ଚିନିରେ ହାଫ୍ ବାଉଲ ପାଣି ଦେଇଛି। ଚିନି ଭଲ ଭାବେ ମେଲ୍ଟ ହେଇଗଲା ପରେ ସେଥିରେ ଆମେ ଗାଜର ଜୁସ୍ଟାକୁ ଦେଇଦେବା ଆଉ ତାକୁ କଣ୍ଟିନ୍ୟୁସ୍ ଗୋଳେଇ ଚାଲିବା। ତାପରେ ସେ ଟିକେ ଥିକ୍ ହେଇଗଲା ପରେ ସେଥିରେ ଟିକେ ଡ୍ରାଇ ଫ୍ରୁଟ୍ସ ପକାଇଦେବା ଆଉ ଟିକେ ଗୁଜୁରାତି ଗୁଣ୍ଡ ବି ପକାଇଦେବା। ଏବେ ଆଉ ଲେଟ୍ ନକରି କେକ୍ ଟିନରେ ଟିକେ ଡ୍ରାଇ ଫ୍ରୁଟ୍ସ ପକାଇ ସେଥିରେ ସେ ବ୍ୟାଟରଟାକୁ ପକାଇଦେବା। ଏବେ ଆମେ ଏକୁ ଫ୍ରିଜରେ 10 ମିନିଟ୍ ଯାଏଁ ରଖିଦେବା। ଯଦି ବାହାରେ ରଖିବା, ତାହେଲେ 20 ମିନିଟ୍ ରଖିବା। ଆଉ ଏବେ ଆମର ବନିଗଲା ଗୋଟେ ଗାଜରର ଗୋଟେ ସଫ୍ଟ ଆଉ ଜେଲି ଟାଇପ୍ର ଗୋଟେ ସୁନ୍ଦର ରେସିପି। ଏତେ ସହଜ ଆଉ ଇଜି ରେସିପି ସେୟାର କଲି ବୋଲି thanks ମୋତେ ପରେ କହିବେ। ଆଗ ସବସ୍କ୍ରାଇବ୍ କରିଦିଅନ୍ତୁ।